ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ କରୁଛି ଓଡ଼ିଆ ଜବ୍ ମିତ୍ର ଚ୍ୟାନେଲକୁ। ଓଡ଼ିଶାରେ ଚାକିରି ଖୋଜୁଥିବା ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। ନନ୍ ଏକ୍ଜିକ୍ୟୁଟିଭଙ୍କ ପାଇଁ 268 ପଦବୀ ବାହାରିଲା। ଯେଉଁମାନେ ଆଇଟିଆଇ, ଡିପ୍ଲୋମା କିମ୍ବା ବିଏସ୍ସି କରିଛ, ସେମାନେ ଏଇ ସୁଯୋଗ ଟିକେ ହାତ ଛଡ଼ା କରନ୍ତୁନି ଜମା ବି। ଆସନ୍ତୁ ଡିସ୍କସନ୍ କରିବା, ଆପ୍ଲାଏ କରିବା ପାଇଁ ଯୋଗ୍ୟତା, ବୟସ ସୀମା କେତେ ରହିବ, ସାଲେରୀ, ପୁରା ଡିସ୍କସନ୍ କରିବା ଆସନ୍ତୁ। ପ୍ରଥମେ ଆସନ୍ତୁ ଜାଣିବା ଇଲିଜିବଲ୍ କ୍ରାଇଟେରିଆ କ'ଣ ରହୁଛି। Education qualification 10th class, 10th pass ଆଉ ଆଇଟିଆଇ ଦରକାର ଆପଣଙ୍କର ଅପରେଟର ଟେକ୍ନିସିଆନ୍ ପାଇଁ କିମ୍ବା ଫିଟର ପୋଷ୍ଟ ପାଇଁ। ଏନ୍ସିଭିଟି ସାର୍ଟିଫିକେଟ୍ ଆପଣଙ୍କର ଥିବା ନିହାତି ଆବଶ୍ୟକ। ଏନ୍ସିଭିଟି ବା ଏନ୍ସିଭିଇଟି ସାର୍ଟିଫିକେଟ୍ ଆପଣଙ୍କୁ ମାଗୁଛି ଏଠି। ଯଦି ଆପଣ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂରେ କରିଥିବେ, ତାହେଲେ ଆପଣ ଫୋରମ୍ୟାନ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ମିନିଂ ଇଲେକ୍ଟ୍ରିସିଆନରେ ଆପଣ ଆପ୍ଲାଏ କରିପାରିବେ। ବିଏସ୍ସି କରିଥିବେ କେମିଷ୍ଟ୍ରିରେ, ସପୋର୍ଟ ଜେଓଟି ବା ଲାବୋରେଟୋରୀ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଲିମିଟ୍ କ'ଣ ରହୁଛି ଦେଖନ୍ତୁ। ଏଜ୍ ଲିମିଟ୍ 27ରୁ 40 ରହୁଛି। ଦେଖନ୍ତୁ, ଆପଣଙ୍କର ପିଡିଏଫ୍ ଆପଣ ଦେଖିଲେ ଆପଣ ଡିଟେଲ୍ସ ଜାଣିପାରିବେ, କେଉଁ ପୋଷ୍ଟ ପାଇଁ କେତେ ଏଜ୍ ଆପଣଙ୍କ ମାଗୁଛି। ଆପଣ ପିଡିଏଫ୍ ଡାଉନଲୋଡ଼୍ କଲେ ଆପଣ ସେଠୁ ପୁରା ଦେଖିପାରିବେ। ଆଉ ଗଭର୍ଣ୍ଣମେଣ୍ଟ ନର୍ମ ହିସାବରେ ଆପଣଙ୍କର ରିଲାକ୍ସେସନ୍ ଯେଉଁଟା ଥିବ, ଯାହା ପାଇଁ ଏସ୍ ସି, ଏସ୍ ଟିଙ୍କ ପାଇଁ, ସେଇଟା ଆପଣଙ୍କର ରହିବ ୟା ଦେହରେ। ଏକ୍ସପିରିଏନ୍ସ ଦେଖନ୍ତୁ, ଆପଣଙ୍କୁ ମିନିମମ୍ 2 ବର୍ଷ ଥିବା ଦରକାର ରିଲେଭେଣ୍ଟ ୱାର୍କ ଉପରେ, required for most post. Fresher can apply for SUPT ବା ଜେଓଟି ପୋଷ୍ଟ ପାଇଁ ଫ୍ରେସର୍ ମାନେ ଆପ୍ଲାଏ କରିପାରିବେ। ସେମାନେ କିଛି ଏକ୍ସପିରିଏନ୍ସ ଆବଶ୍ୟକ ନାହିଁ। ପୋଷ୍ଟଟିକୁ କେମିତି ଆପ୍ଲାଏ କରିବେ, ଆସନ୍ତୁ ପୁରା ଡିଟେଲ୍ସରେ କହୁଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବା ପାଇଁ ପଡ଼ିବ। ଏଠି ଦେଇଦେଇଛି ମୁଁ ଅଫିସିଆଲ୍ ୱେବସାଇଟ୍, ଆପଣ ଦେଖିଦେବେ। ତାପରେ ଆପଣ କ୍ୟାରିୟର ପୋର୍ଟାଲକୁ ଯିବେ। ସେଠି ନନ୍ ଏକ୍ଜିକ୍ୟୁଟିଭ୍ର ଆସିଥିବ ପୋଷ୍ଟ, ତାପରେ କ୍ଲିକ୍ କରିବେ ଆପଣ। ତାପରେ ପ୍ରୋସେସ୍ କରିଲା ବେଳେ ଆପଣଙ୍କର ଯେଉଁ ଯେଉଁ ଡକୁମେଣ୍ଟ ଦରକାର, ସବୁ ରିକ୍ୱାୟାର୍ଡ଼ ଯାହା ବି ଦରକାର, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କ ଦରକାର, ଯାହା ବି ଅଛି, ସବୁ ଆପଣ ଧରିକି ସେଠିକି ଯାଇଥିବେ ତ ଆପ୍ଲାଏ କଲାବେଳେ। ତାପରେ ଆପ୍ଲିକେସନ୍ ଫି ଆପଣଙ୍କୁ 100 ଟଙ୍କା ଲାଗିବ ଜେନେରାଲ୍, ଓବିସି, ଇଡବ୍ଲ୍ୟୁଏସ୍ ପାଇଁ। ଆପଣଙ୍କର ଏସ୍ ସି, ଏସ୍ ଟି, PW ପାଇଁ ଆପଣଙ୍କ ସେଠି ଯଦି ଫ୍ରି ଦେଇଥିବ ତ ଫ୍ରି ଥିବ, ନହେଲେ ଯଦି ପଇସା ମାଗୁଥିବ, ପଇସା ଦେଇକି ଆପଣ କରିପାରିବେ। ତ ଆପଣଙ୍କର 10 ଜୁନ୍ ପୂର୍ବରୁ ଆପଣଙ୍କୁ ଏଟାକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଭରିବା ପାଇଁ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହିବ? ଆପଣଙ୍କର ଫାର୍ଷ୍ଟରେ ହେଉଛି ଗୋଟେ କମ୍ପ୍ୟୁଟର ବେସ୍ଡର ଟେଷ୍ଟ ହେବ, ନ୍ୟାସନାଲ୍ ୱାଇଡ଼୍ ଏକ୍ଜାମିନେସନ୍ ହେବ ଏଇଟା ଗୋଟେ ଆପଣଙ୍କର। ତାପରେ ସେକେଣ୍ଡ ରହିବ document verification, trade test for provisional merit list holder ପାଇଁ। ଦେଖନ୍ତୁ, ସାଲେରୀ କାହା ପାଇଁ କ'ଣ କେତେ ରହିବ ଆପଣଙ୍କର ଦେଖିଦିଅନ୍ତୁ। ଟୁ ଗ୍ରେଡ଼୍ 29,500ରୁ ଆପଣଙ୍କ 70,000 ରହିବ। ଏସ୍ ଓ ଗ୍ରେଡ଼୍ ପାଇଁ ଆପଣଙ୍କର ରହିବ 36,500ରୁ 1,15,000। ଆପଣଙ୍କ ସପୋର୍ଟ ଜେଓଟି ପାଇଁ ରହିବ 12,000ରୁ 15,500 per month during training period। ତାପରେ ଆପଣଙ୍କର ଯଦି କିଛି ଚେଞ୍ଜେସ୍ ହେବା କଥା, ସେମାନେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେବେ, ତ ସେଠି ଚେଞ୍ଜ ଆପଣଙ୍କ ହେଇପାରିବ। ଯଦି ବି କିଛି ଆପଣଙ୍କର ଡାଉଟ୍ ଥିବ, କମେଣ୍ଟ କରନ୍ତୁ। ଧନ୍ୟବାଦ।